तुम्ही किए मारला କାହାକୁ ମାରିଲି ତତେ ସତରେ ତ ସାଙ୍ଗ ହବନି। ଠିକ ଅଛି ତୁ ନ ଆସେ ଜ୍ୟୋତିକି ଆଣିକି ଛାଡ଼ିଦବ ହେଲା। ଜ୍ୟୋତି ଜ୍ୟୋତି ଆସିବ ଆଉ ପ୍ରୀତିକି ଆଣିକି ଛାଡ଼ିଦବ ମୋ ପାଖରେ। କାହିଁକି ନା ନା ତୁ ତୋର ପ୍ରୀତି ନୁହେଁ ତୁ ଆମର ପ୍ରୀତି। ନା ସେ ଆଗରୁ ମୋ ପାଖରେ ରହୁଥିଲା ପ୍ରୀତି ଆସିକି। ନା ପଚାରୁ ମାମାକୁ ପଚାରୁ ପ୍ରୀତି କାହାର? ପ୍ରୀତି ଏ ନାନୀର ନାନୀଙ୍କର ତୁ ଜାଣିନୁ ସମସ୍ତଙ୍କର ନା ସମସ୍ତଙ୍କର ଆମର ନା ନା ପ୍ରୀତି ମୋର। ପ୍ରୀତି ଆସିବ ମୋ ପାଖରେ ରହିବ, ଜ୍ୟୋତି ଆସିବ ମୋ ପାଖରେ ରହିବ, ମୁଁ ତାକୁ ଖାଇବାକୁ ଦେବି, ଚକୋଲେଟ୍ ଦେବି, କୋଲ୍ଡ ଡ୍ରିଙ୍କସ୍ ଦେବି ହେଲା। ତୁ ପୁରା ରହିବୁନୁ କହୁଛୁ? ତ ମାମୁଁ ଛାଡ଼ି ରହିବନି, ବାପା ମା ଛାଡ଼ି ରହିବେ, ମାମୁଁ ଛାଡ଼ି ରହିବନି। ସତରେ ମାମୁଁ ପାଖରେ ରହିବୁ ତୁ? ଆଉ କାହା ପାଖରେ ରହିବୁ? ଆଉ ତୁ କାହା ପାଖରେ ରହିବୁ କହ? ଓମ୍ ଆଉ ତୁ ଓମ୍ ମୋ ପାଖରେ ରହିବ ତାହେଲେ। ଆଉ ହେଇଗଲା ଏଇ ସେଇଟା ତମର ହବ ବୋଧେ। ନାଇଁ